ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର କବିତା ଚ୍ୟାନେଲ କବିତାର ମହୋଦଧି। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ପଦ୍ମଲୋଚନ ଦାସ କଟକରୁ। ବନ୍ଧୁ, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ତଳେ ଲାଲ ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଥିବା ସ୍ଥାନକୁ କ୍ଲିକ୍ କରିନିଅନ୍ତୁ, ତାପରେ ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଯଦି ଆପଣ ଭଲ କବିତା ଲେଖୁଛନ୍ତି ଏବଂ ଆପଣଙ୍କ କବିତାକୁ ଆମ ସହ ସେୟାର କରିବା ପାଇଁକି ଚାହୁଁଛନ୍ତି, ତ ଆପଣଙ୍କର ଭଲ କବିତାକୁ ଆମ ନମ୍ବରରେ ଆମକୁ ଶୁଣାନ୍ତୁ। ଯଦି ଆପଣଙ୍କ କବିତାର ମୂଲ୍ୟ ମାନ ଆମକୁ ପସନ୍ଦ ଆସେ, ତେବେ ଆପଣଙ୍କ କବିତା ମଧ୍ୟ ଏଇ ଚ୍ୟାନେଲରେ ସାରା ଦୁନିଆ ଶୁଣିପାରିବ। ଆପଣଙ୍କ ପାଇଁକି ଦ୍ୱାର ଖୋଲା। ତ ବନ୍ଧୁ, ଆଜି ଆପଣମାନଙ୍କୁ ପୁଣି ଥରେ ସେଇ କବୟିତ୍ରୀଙ୍କୁ ଭେଟେଇବା ପାଇଁକି ଚାହୁଁଛି, ସେଇ କବୟିତ୍ରୀଙ୍କ ସହିତ ସାକ୍ଷାତକାର କରାଇବା ପାଇଁକି ଚାହୁଁଛି, ଯିଏ ଅନୁଗୁଳର କବୟିତ୍ରୀ ଏବଂ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତା, ସୁଶ୍ରୀ ଦୀପ୍ତିମୟୀ ବିଶ୍ୱାଳ। ବନ୍ଧୁ, ୟାଙ୍କର କବିତାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ୟାଙ୍କ କବିତାରେ ଯେଉଁ ଚିନ୍ତନର ଯେଉଁ ବିନ୍ଦୁ, ୟାଙ୍କ ଭାବନାର ଯେଉଁ ସ୍ତର, ତାହା ବହୁତ ଉଚ୍ଚ ସ୍ତରର ହେଇଥାଏ। ଭାରି ଅନ୍ତରର କଥାକୁ, ଭାରି ସ୍ୱାଭାବିକ କଥାକୁ, ଯାହା ଶବ୍ଦରେ ପ୍ରକାଶ କରିବା କଠିନ, ସେ ତାକୁ ବେଶ ସୁରୁଖୁରୁରେ ରୂପ ଦେଇ ଦିଅନ୍ତି। ଇଏ ହେଉଛି ତାଙ୍କର ଗୋଟେ ବିଶେଷତା। ତ ତାଙ୍କର ଆଜିର ଏଇ ଯେଉଁ କବିତାଟି, ମଣିଷ ଭଗବାନକୁ ମଧ୍ୟ ଠକିବା ପାଇଁକି ପଛେଇ ଯାଏନି। ମୁହଁରେ କୁହେ ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, କିନ୍ତୁ ଅନ୍ତରରେ ଆଉ ଗୋଟେ ଭିନ୍ନ ଭାବନା ଥାଏ। ଭଗବାନକୁ ମଧ୍ୟ ଆଖିରେ ଆଙ୍ଗୁଳି ଗେଞ୍ଜିବାର ପ୍ରୟାସ ଥାଏ। ଏଇ ଯେଉଁ ଦୁଇ ପ୍ରକାରର ରୂପ, ଦେଖେଇବାର ଦାନ୍ତ ଅଲଗା, ଚୋବେଇବାର ଦାନ୍ତ ଅଲଗା, ମଣିଷର ଏଇ ଯେଉଁ ଦୁଇ ପ୍ରକାରର ଅଲଗା ଅଲଗା ସ୍ୱରୂପ, ସେ ସ୍ୱରୂପକୁ ବଡ଼ ନିଚ୍ଛକ ଭାବରେ ଚିତ୍ରଣ କରିଛନ୍ତି କବୟିତ୍ରୀ ଦୀପ୍ତିମୟୀ ବିଶ୍ୱାଳ। ଆସନ୍ତୁ ତାଙ୍କର କବିତାକୁ ଶୁଣିବା, କିଛି ମାଗୁନାହିଁ ତୋତେ। ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ ଗାଇଲା ବେଳେ ତଣ୍ଟିରେ କଣ୍ଟା ଲାଗିଲା ପରି ଲାଗେ, ଅଟକି ଯାଏ ମୁଁ ସେଇଠି। ସତ କହୁଛି ଜଗନ୍ନାଥ, ସତ କହୁଛି ଜଗନ୍ନାଥ, ମୋ ଓଠ କେବଳ ସ୍ୱର ଧରେ, ଅନ୍ତର କହେ ଅନେକ କିଛି ମାଗିବାର ଅଛି, ଅନ୍ତର କହେ ଅନେକ କିଛି ମାଗିବାର ଅଛି। ସେ ଭକ୍ତ କେଡ଼େ ମହତ, ସେ ଭକ୍ତ କେଡ଼େ ମହତ, ଯାର କିଛି ଲୋଡ଼ା ନଥିଲା, କେବଳ ତୋ ଶରଧା ବାଲି ଟିକକ ଛଡ଼ା। ହେଲେ ମୁଁ ଅଧମ ପାମର, କାହାର ଶାଗ ତାଟିଆ ଦେଖିଲେ ଈର୍ଷା ଜାଗେ, କାହାର ଚିରୁଳେ ହସ ଦେଖିଲେ ମନରେ ନିଆଁ ଲାଗେ। ସବୁ ଭାବ ଭିତରେ ବି ଅଭାବଟିଏ ଜାବୁଡ଼ି ଧରିଥାଏ ଚିରକାଳ। ରାତି ପାହିଲେ ତ ହାତ ପାତେ, ଦିନ ମୋର ଭଲରେ ଯାଉ, ଧନ ଥାଉ, ମାନ ଥାଉ, ସୁଖ ଥାଉ, ଶାନ୍ତି ଥାଉ। ମୋକ୍ଷ ପାଇଁ, ନିର୍ବାଣ ପାଇଁ କେତେ ଡହଳ ବିକଳ, କେତେ କାକୁତି ମିନତି। ଝୁଣ୍ଟି ପଡ଼ିଲେ ମୃତ୍ୟୁର ଭୟ ଆକୁଳ କରେ, ଆଞ୍ଚୁଡ଼ା ଦାଗ ପଡ଼ିଲେ ଲୁହର ବନ୍ୟା ଭାଙ୍ଗେ, ତଥାପି ଗାଉଥାଏ ଜଗନ୍ନାଥ ହୋ କିଛି ମାଗୁନାହିଁ। ସାମାନ୍ୟ ଦୁଃଖରେ ଅଧୀର ହୋଇ ଲୁହ ଝରାଇଲା ବେଳେ, ସାମାନ୍ୟ ଦୁଃଖରେ ଅଧୀର ହୋଇ ଲୁହ ଝରାଇଲା ବେଳେ ତୋତେ ମନେ ପକାଏ। ସହିବାର କ୍ଷମତା ଦେଇଛୁ ବୋଲି ନୁହେଁ, ସହିବାର କ୍ଷମତା ଦେଇଛୁ ବୋଲି ନୁହେଁ, କାହିଁକି ଏତେ ଦୁଃଖ ବୋଲି ପ୍ରଶ୍ନଟିଏ ଅକ୍ଷୟ କରେ। ସନ୍ଦେହ ସୃଷ୍ଟି ହୁଏ ତୋ ପ୍ରଭୁ ପଣିଆରେ, ସନ୍ଦେହ ସୃଷ୍ଟି ହୁଏ ତୋ ପ୍ରଭୁ ପଣିଆରେ, ମୋ ଭକ୍ତ ପଣିଆରେ। ଦିନ ସାରାର ହାନି ଲାଭ ହିସାବ କରି ବିଛଣାକୁ ଗଲାବେଳେ ପୁଣି ଥରେ ହାତ ଯୋଡ଼େ, ଦିନ ସାରାର ହାନି ଲାଭ ହିସାବ କରି ବିଛଣାକୁ ଗଲାବେଳେ ପୁଣି ଥରେ ହାତ ଯୋଡ଼େ, ପ୍ରଭୁ ରାତି ମୋର ଭଲରେ ପାହୁ, ନୂତନ ସୂର୍ଯ୍ୟାଲୋକରେ ଆଗାମୀ ମୋର ଆଲୋକିତ ହେଉ। ଏମିତି ଅହରହ ନିଜ ପାଇଁ, ନିଜର କ୍ଷୁଦ୍ରାତି କ୍ଷୁଦ୍ର ପୃଥିବୀ ପାଇଁ କେବଳ ତ ମାଗି ଚାଲିଥାଏ, କେବଳ ତ ମାଗି ଚାଲିଥାଏ, ତଥାପି ଗାଉଥାଏ ଜଗନ୍ନାଥ ହୋ କିଛି ମାଗୁନାହିଁ। ହଁ, ଅନେକ ମାଗିବା ଭିତରେ ଆଉ ଏକ ମାଗୁଣି ଜଗନ୍ନାଥ, ଅନେକ ମାଗିବା ଭିତରେ ଆଉ ଏକ ମାଗୁଣି ଜଗନ୍ନାଥ। ଏମିତି ଗାଉ ଗାଉ ଅନ୍ତତଃ ଲୋଡ଼ିବା ପଣ ସରିଯାଉ, ଏମିତି ଗାଉ ଗାଉ ଅନ୍ତତଃ ଲୋଡ଼ିବା ପଣ ସରିଯାଉ। ତୋ ଶରଧାବାଲି, ତୋ ସ୍ୱର୍ଗଦ୍ୱାର, ମୋକ୍ଷ, ନିର୍ବାଣ କାହିଁରୁ କାଣିଚାଏ ବି ଲୋଡ଼ା ନ ହେଉ, କାହିଁରୁ କାଣିଚାଏ ବି ଲୋଡ଼ା।